ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଗରିକା କହୁଛି, ଆପଣମାନଙ୍କୁ ସାଗରିକା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଏବେ ଆମ ଗାଁକୁ ଯାଉଛି। ଏଇଟା ହେଉଛି ଆମ ଗାଁର ବ୍ରିଜ୍। ଏଇ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ସେଥିପାଇଁ ମୁଁ ଆମ ଗାଁକୁ ଆସିଛି ବୁଲିବା ପାଇଁ। ଏଇ ବ୍ରିଜ୍ କ୍ରସ୍ କଲା ପରେ ଆମ ଗାଁଟା ପଡ଼ିବ। ତ ଫାଇନାଲି ଆମ ଗାଁରେ ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ଆମ ଗାଁର ଛକ। ତ ଏଇଠି ଆମ ଏଇ ଗାଁର ସ୍କୁଲ, ତାପରେ ଏପଟ ସାଇଡ଼୍ରେ ଚାନ୍ଦିନୀ, ଆଉ ଦୁଇପଟେ ଦୁଇ ସାଇଡ଼୍ରେ, ରାସ୍ତାର ଦୁଇପଟ ସାଇଡ଼୍ରେ ଦୁଇଟା ପୋଖରୀ ଅଛି। ତାପରେ କ୍ଲବ୍ ଘର ଆଗରେ, ତାପରେ ଆମ ଗାଁରେ ଫାଇନାଲି ଏଣ୍ଟ୍ରି। ଗାଁ ଲୋକ ସମସ୍ତେ ଏଠି ବସିଛନ୍ତି। ତ ଗାଁର ଦୃଶ୍ୟଟା କିଛି ଏମିତି ଆମର। ତ ଏଇଠି ମୋ ଭଉଣୀ ଏଠି ଏଇ ବୁଲୁଛି, ଇଏ ଏବେ ଆମ ସହିତ ଯିବ। ତ ଗାଁରୁ ଆମେ ଫେରି ଆସିଲୁ, ଏବେ ଯାଉଛୁ କଳାବୁଦା ଗାଦିଙ୍କ ପାଖକୁ। ଏ ବ୍ରିଜ୍ଟା ଆମ ବ୍ରିଜ୍ଟା ଭଳିଆ ଦେଖିବା ପାଇଁ ଗାଁର। ଏଇ ନଈଟା ଆମ ଗାଁକୁ ମଧ୍ୟ ଯାଇଛି, ପୁରା ସେମ୍। ଏ ଗାଁଟା ଓଟାଙ୍ଗ, ଓଟାଙ୍ଗ କ୍ରସ୍ କଲେ କଳାବୁଦା ଗାଦି ପଡ଼ିବେ। ତ ମୁଁ ଆପଣମାନଙ୍କୁ ବି ଏଇଟା କହିନି ଯେ ଆମେ କ'ଣ ପାଇଁ କଳାବୁଦା ଗାଦିଙ୍କ ପାଖକୁ ଯାଉଛୁ। ଆଜି ଯେହେତୁ ଜନ୍ମାଷ୍ଟମୀ, ତ ମୁଁ ଜନ୍ମ ହେବା ବର୍ଷଠାରୁ ଆମ ଘର ଲୋକ ମାନସିକ କରନ୍ତି, ଯେଉଁ ଯାଚିଥାନ୍ତି, ତ ପୋରୁହାଁ କରିବା ପାଇଁ କଳାବୁଦା ଗାଦିଙ୍କୁ, ଗାଦିଙ୍କୁ ପୋରୁହାଁ କରିବା ପାଇଁ। ତ ଛୋଟବେଳୁ ଏଇଟା ପାଳନ ହେଇ ଆସୁଛି। ଆଜି ବି ବାପାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ନିଜେ ପୋରୁହାଁ କରିବା ପାଇଁ। ସବୁ ବର୍ଷ ତ ଦାଦା ଯାଆନ୍ତି, ଜେଜେ କି ବାପା, ଏମାନେ କେହି ଯାଆନ୍ତି। ତ ଏ ବର୍ଷ ମୁଁ ବାପାଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଫାଇନାଲି ଆମେ କଳାବୁଦା ଗାଦିଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ସେଇ ଜାଗା, ତା ଭିତରଟା ଏମିତି ବଡ଼ ମନ୍ଦିର। ତାପରେ ଏଠି ଏମିତି ସବୁ ହେଇଛି। ଆଗରୁ ଏସବୁ କିଛି ଏମିତି ନଥିଲା, ଏବେକାକୁ ଏମିତି କଲର୍ ଫଲର୍ ଦିଆହେଇଯାଇଛି। ଏଇଟା ତା ପଛପଟର ଗାଡ଼ିଆ। ଏଇଠି ଗୋଟେ ହଂସ ଦୁଇଟା ଅଛନ୍ତି। ତାପରେ ଆମେ ଆସିଲୁରି ସେଠୁ କୋଣାର୍କକୁ ଆସିଲୁରି। ଆମର ଏବେ ମାର୍କେଟ ଭିତରେ ଅଛୁ। ଆମ ଭଉଣୀର ଜ୍ୟାକେଟ୍ କିଣା ହେବାର ଥିଲା, ତ ଆମେ ଏଇନା ଯାଉଛୁ ମାର୍କେଟ କମ୍ପ୍ଲେକ୍ସ ଭିତରକୁ। ତ ଏଇଟା ହେଉଛି ଆମର ମାର୍କେଟ କମ୍ପ୍ଲେକ୍ସ। ଏଇଠି ବହୁତ ସାରା ଡ୍ରେସ୍ ଦୋକାନ। ଆମେ ଫାଇନାଲ୍ ଡ୍ରେସ୍ ଦୋକାନ ଭିତରେ ପଶି ଯାଇଛୁ। ଏଇଠି ବାପାଙ୍କର କଣ୍ଢେଇର ଦେଖୁଛନ୍ତି। କିଣା ବି ସରିଗଲା, ଆମେ ଏବେ ଫେରୁଛୁ।